ବଛର ବଛର ଧରି ଆଖୁ ଚାଷ କରୁଛନ୍, ଭଲ ଅମଲ ବି ହେଉଛି, ହେଲେ ବିକ୍ରି ବେଲ୍କେ କାଇଁ ଯେ ଅଭାବୀ ବିକ୍ରିର ଶିକାର ହେଉଛନ୍ ଚାଷୀମାନେ। ନୂଆପଡ଼ା ଖଡ଼ିଆଲନେ ବିକ୍ରି ବ୍ୟବସ୍ଥା କି ଚିନିକଲ କିଛି ନାହିଁ ନ, ଯେନ୍ଥିଲାଗି କମ୍ ଦାମେ ଦଲାଲକେ ବିକି ନିଜର ପରିଶ୍ରମ ବିକିକିନା କ୍ଷତି ସହୁଛନ୍ ଚାଷୀମାନେ। ଦେଖୁନି ରିପୁ, କେବେ ପଡ଼ବା ଚାଷୀଙ୍କର ଦୁଃଖେ ଫୁଲ ଷ୍ଟପ୍। ଖଡ଼ିଆଲନେ ରାଜ୍ୟ ସରକାରଙ୍କର ମିଚ୍ ପ୍ରଚାରର ଅଶ୍ଳୀଳତ, ସରକାରୀ ପ୍ରୋତ୍ସାହନ ଅଭାବ ନ ପଢ଼ୁଛି ଆଖୁ ଚାଷୀଙ୍କର ଦୁଃଖ, ଓଡ଼ିଶା ଚାଷୀଙ୍କର କମାନି ବଢ଼ାବାତି ଫେଲ ବିଜେଡି ସରକାର। ନା ବିକ୍ରି ଲାଗି ବ୍ୟବସ୍ଥା ଅଛି, ନା ହିଁ ଚିନିକଲ ଅଛି। ଆଖୁ ଚାଷୀଙ୍କର ଦୁଃଖ ଶୁଣବାକେ ନାରାଜ ରାଜ୍ୟ ସରକାର। ଇଦୁରୁ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଚନାବେଡ଼ା ଗାଁ ଗାଁର 50 ନୁ ଏତକା ଚାଷୀ ଆଖୁ ଚାଷ କରୁଛନ୍। ପଛା ଚାକର ମେହନତ ବାଦ ଇହାଦେ ବିକ୍ବାର ଟେନସନ୍, ରାଜ୍ୟ ସରକାର ଆଡୁ କିଛି ତ ବ୍ୟବସ୍ଥା ନେନ। ବାଧ୍ୟ ହେଇକି ଦଲାଲକୁ କମ୍ ଦାମେ ଦେଉଛୁ କହିବା ସଙ୍ଗେ ଚିନିକଲଟେ ଲାଗି ଦାବି କରିଛନ୍ ଚାଷୀମାନେ। କେଁ କରବେ ଆଜ୍ଞା, ଆମର ଚାଷୀମାନଙ୍କେ ତ ନେ ପୁଷାବାର, ଆମର ଖରିଆର ଇଲାକାନେ ଚିନି ମିଲ୍ ଗୋଟେ ହେତା ବେଲେ ଭଲ ହେତା, ଆମର ସରକାର ତ ଶୁନବାର ନାଇଁ ନା। ଆମେ ପ୍ରତ୍ୟେକ ବରଷ ଦାବି କରି ଆସୁଁ ବେଲେ ଆମର ସରକାର କିଛି ମୁଡ୍ ବି ନେଇ ଦେବାର ନା, ଆର କାଁ କର୍ମା ଆରୁ। ବିକ୍ରି ବଟା ବେଲେ ହେ ମୂଲକେ ମୂଲ ଆମେ ବିହନ ଆମେ ସବୁ କରୁଛୁଁ, ଖତ ମୁଠ ଠାନନ କରୁଛୁଁ, ଯେନ୍ଟା କାଠ ଖୁଟ ଗୁଡ଼ ପିଲେ ଭଲ ହେଲେ ତ ବିକ୍ରି ହେଲା, ନ ହେଲେ ଗୁଡ଼ ପୁଡ଼ି ଗଲେ ଗଲା। ଆଖୁ ଚାଷୀ ନେ କରୁଛୁଁ ଯେ ଆଜ୍ଞା, ଆମର ତ କିଛି ଲାଭ ନେଇ ହେବାର, ଆରୁ ଚିନି ମିଲ୍ ଗୋଟେ ହେଲେ ଇ ଲୋକ ନେଇକିନୁ ଭଲ କରି ଆମେ ନେଇକିନୁ ଦୁଇ ପଇସା କମେଇ ପାରତୁଁ। ଆଖୁ ଚାଷ ବଲବାଟା ନେଇକିନୁ କମଉଛୁଁ 12 ମାସ, ମାତ୍ର କିଛି ଆମକେ ଲାଭ ନେଇ ହେବା। ଇନେ 12 ମାସ ଖଟୁଛୁଁ ଆଜ୍ଞା, ଖରାଦିନ ନେଇଛନ୍ ତ ଜାଣିଛନ୍, ଆଖୁ ଚାଷ ତ ଖରାଦିନ ନା। ଅଞ୍ଚଳର ଚାଷୀ ଘଣା ସାହିତାରେ ଆଖୁ ପେଡ଼ି ରସ ବାହାର କରସନ୍, ତାର ବାଦ ସେ ରସକେ ଗରମ କରି ଗୁଡ଼ ବନଉଛନ୍। ହେଲେ ଜିଲ୍ଲାକେ ବାହାର ରାଜ୍ୟର ଗୁଡ଼ ଆମଦାନୀ ହେବା ଲାଗି ଦେଶୀ ଗୁଡ଼କେ ଲୁକେ ନାଇଁ ନେବାର କହିଛନ୍ ଚାଷୀମାନେ। ଆମେ 8 କାଲ 12 ମାସ ଚାଷ କରୁଛୁଁ କୁଶେର ଚାଷ, ଯେ ଆମକୁ କିଛି ଲାଭ ନାଇଁ ମିଲବାର, କେତେ ଘରର ମଇ ପିଲା ଖଟୁ ଦେଖୁଛୁଁ ବି କିଛି ନାଇଁ ମିଲବାର, ଦୁରି ବନେଇ କରି କେତେ କଷ୍ଟ କରି ଦେଖୁଛୁଁ, କୁଶେର ପେରୁଛୁଁ ବି ଗୁଡ଼ ବିକ୍ରି ଯିବାର ନାଇଁ, 6 ମାସେ କି ବର୍ଷେକେ ଥରେ କୁଶେର ପେରୁଛୁଁ ଆରୁ ଗୁଡ଼କେ ବିକୁଛୁଁ। ଆମର ପାଖେ ଚିନି ମିଲ୍ ଗୋଟେ ହେଉଛେ, ସୁବିଧା ମିଲ୍ବା ଆମକେ। ଚାଷୀ ଆର୍ ଚାଷର ବିକାଶର କଥା କହୁଛନ୍ ରାଜ୍ୟ ସରକାର, ହେଲେ ଆଖୁ ଚାଷୀଙ୍କର ଦୁଃଖ ଉପରେ କେବେ ପଡ଼ବା ସରକାରଙ୍କ ନଜର, କେବେ ରାଜ୍ୟ ସରକାର କୃଷି ଭିତ୍ତିକ ଶିଳ୍ପ ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦେବେ। ନୂଆପଡ଼ା ଜିଲ୍ଲା ଖଡ଼ିଆଲନୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।